ସାମାଜିକ ସ୍ୱେଚ୍ଛାସେବୀ ଫିନିକ୍ସ ସେବା ତରଫରୁ ମହାମାରୀ କରୋନା ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ବ୍ୟକ୍ତିମାନଙ୍କୁ ରାସନ ପ୍ରଦାନ କରାଯାଉଛି। କରୋନା ମହାମାରୀର ମୁକାବିଲା କରିବା ପାଇଁ ସରକାର ଏପ୍ରିଲ 5ରୁ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ଯୋଗୁଁ ଟ୍ରେନ୍ ଚଳାଚଳରେ ବ୍ୟାହତ ଯୋଗୁଁ ଷ୍ଟେସନରେ ଯାତ୍ରୀ ସହାୟକ ରୂପେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଅନୁଷ୍ଠାନ ତରଫରୁ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗୋଟିଏ ମାସର ରାସନ ଦିଆଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ମଲ୍ଲିକ ଅବେଶଙ୍କ ପରିଚାଳନାରେ ଭୁବନେଶ୍ୱର ଷ୍ଟେସନ ନିକଟରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ଓଲୁଟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଷ୍ଟେସନ ଡିରେକ୍ଟର ଚିତ୍ତରଞ୍ଜନ ନାୟକ ଯୋଗ ଦେଇଥିଲେ ଏବଂ ରାସନ ପ୍ରଦାନ କରିଥିଲେ। ଆଗକୁ ଏଭଳି ଏକ ମହତ କାର୍ଯ୍ୟ ଜାରି ରହିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅବେଶ ଦେଇଛନ୍ତି ସୂଚନା। କେହି ବି ଚିନ୍ତା କରିନଥିଲେ ଆମର କୁଲି ଭାଇମାନଙ୍କ ବିଷୟରେ, ସେମାନଙ୍କ ପାଇଁ ଚିନ୍ତା କରାହେଇକି ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆଜି ସତରେ ଗୋଟେ ଆତ୍ମସନ୍ତୋଷ ମିଳିଛି, ବହୁତ ଭଲ ଲାଗିଛି। ଟିମ୍ ଫିନିକ୍ସକୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, ଏତେ ସୁନ୍ଦର ମହତ କାର୍ଯ୍ୟ ସେମାନେ କରୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବି, ବର୍ତ୍ତମାନର ଏଇ ଯେଉଁ ପରିସ୍ଥିତି ଅଛି, ଏଇ ଯେଉଁ ସମୟ ଆସିଛି, ଗୋଟେ କଠିନ ସମୟ, ଆପଣମାନେ ସମସ୍ତେ ଦୁଃଖୀ ଯେଉଁମାନେ ଅଛନ୍ତି, ଅସହାୟ ଅଛନ୍ତି, ସେମିତି ଅସହାୟ ପରିବାରଙ୍କୁ ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖନ୍ତୁ। ଆଉ ସମସ୍ତେ କେମିତି ଜଣଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇ ପାରିବେ ବର୍ତ୍ତମାନ ପରିସ୍ଥିତି ପାଇଁ, ତ ନିଶ୍ଚୟ ସେଇଟା ଆପଣମାନେ ଚେଷ୍ଟା କରନ୍ତୁ।